ନମସ୍କାର, ମୁଁ ଲିସା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ରେମେଡ଼ି ନେଇ ଆସିଛି। ଆପଣମାନେ ଥରେ ୟାକୁ ୟୁଜ୍ କଲେ ଆପଣମାନେ ଜାଣିପାରିବେ ୟାର ରେଜଲ୍ଟ କେମିତି। ଆପଣମାନଙ୍କ ପାଇଁ ଏ ରେମେଡ଼ି ହେଲା ଫେସ୍ ପାଇଁ। ଆପଣମାନେ ଜଲ୍ଦି ଜଲ୍ଦି ଆସି ଦେଖି ନିଅନ୍ତୁ, ଜମା ବି ଡେରି କରନ୍ତୁନି। ହଁ, ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ହେଲ୍ପଫୁଲ୍ ରେମେଡ଼ି ନେଇ ଆଣିବା ପାଇଁ ଚେଷ୍ଟା କରିବି। ହଁ, କିନ୍ତୁ ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରିବେନି, କାରଣ ମୁଁ ଏଇନେ ଆପଣମାନଙ୍କୁ ଭିଡ଼ିଓରେ ବତେଇବି, ୟୁଜ୍ କରିକି ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ମୋ ପାଖରେ କିଛି ଜିନିଷ ଏଭେଲେବୁଲ୍ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଏ ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇକି ବୁଝିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଏଇଟା ଦେଖିପାରୁଛନ୍ତି, ଏ ହେଲା ହଳଦୀ ପତ୍ର। ଏ ହଳଦୀ ପତ୍ର ଆମର କିଛି ବି ଦରକାର ନାହିଁ। ହଳଦୀ ପତ୍ର କିଛି କାମରେ ଆସେ, କିନ୍ତୁ ଆମେ ଏବେ ଆମ ପାଇଁ କିଛି ଦରକାର ନାହିଁ। ଦେଖନ୍ତୁ, ଏ ଦେଖିପାରୁଛନ୍ତି, ଏ ହଳଦୀ। ଏ ହଳଦୀ ଆପଣମାନଙ୍କ ଫେସ୍ ପାଇଁ ବହୁତ ଭଲ ଜିନିଷ। ଆପଣମାନେ କଞ୍ଚା ହଳଦୀ ନେବେ, ଗୁଣ୍ଡ ହଳଦୀ ଜମା ବି ନେବେନି, କାରଣ ଗୁଣ୍ଡ ହଳଦୀ ଆମ ସ୍କିନ୍ ପାଇଁ ଭଲ ନୁହେଁ, ସ୍କିନ୍ ଇନଫେକ୍ସନ୍ ହେଇଯାଏ। ଦେଖନ୍ତୁ, ଏ କଞ୍ଚା ହଳଦୀ ନେବେ। କଞ୍ଚା ହଳଦୀ ସହିତ ନିମ୍ବ ପତ୍ର ନେବେ। ଯେଉଁ ନିମ୍ବ ପତ୍ର, କଞ୍ଚା ନିମ୍ବ ପତ୍ର ଜମା ବି ନେବେନି, ସେଥିରୁ ପାଚିଲା ନିମ୍ବ ପତ୍ର ନେବେ। ପାଚିଲା ନିମ୍ବ ପତ୍ର ବହୁତ ଭଲ କାମ କରେ, ତେଣୁ ପାଚିଲା ନିମ୍ବ ପତ୍ର ନେବେ। ତା ସହିତ ଯଦି ଆପଣଙ୍କ ଘରେ ଏଲୋଭେରା ଜେଲ୍ ଗଛ ଥିବ, ତାହେଲେ ସେ ଏଲୋଭେରା ଗଛରେ ହିଁ ଜେଲ୍ ଲଗାଇବେ, ନ୍ୟାଚୁରାଲ୍। ନହେଲେ ଯଦି ଏଲୋଭେରା ଜେଲ୍ ଘରେ ଆଭେଲେବୁଲ୍ ନଥିବ, ତାହେଲେ ମାର୍କେଟରୁ ବି ଆପଣମାନେ ନେଇ ଆସିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏସବୁ ମିଶାଇକି ଆପଣ 5 ମିନିଟ୍ ମୁହଁରେ ଲଗାଇବେ, 5 ମିନିଟ୍ ରଖିବେ, ତାପରେ ବି ଆପଣମାନେ ଧୋଇଦେବେ, କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଯଦି ଏଇସବୁ କରନ୍ତି, ତାହେଲେ ଦେଖିବେ ଆପଣମାନେ 7 ଦିନରେ ହିଁ ରେଜଲ୍ଟ ପାଇଯିବେ। ଆପଣମାନଙ୍କୁ ବେଶୀ ଦିନ ବି ଲାଗିବନି, ଆପଣଙ୍କୁ କିଛି ବି କ୍ରିମ୍ ଲଗେଇତେ ପଡ଼ିବନି। ଦେଖିବ, ବହୁତ ସ୍କିନ୍ ମାନେ ଏତେ ଗ୍ଲୋ କରିବ, ଆପଣମାନେ ବୁଝି ବି ପାରିବେନି କେତେ ସୁନ୍ଦର ଆପଣମାନେ ଦେଖାଯିବେ। ଆଜି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।